ନମ୍ବର ୱାର୍ଡ଼ ରହିଛି, ତ ଆମର ପାଣି ପାଇଁ ବହୁତ ହି ଅସୁବିଧା ହେଉଛି। ମିନିମମ୍ ଦୁଇ ମାସ ଏବଭ ହେଇଗଲାଣି, ପାଣି ପାଇଁ ଆମେ ବହୁତ ହଇରାଣ ହେଉଛୁ। ନା ନଳକୂଅର ସୁବିଧା, ନା ପୋଖରୀର ସୁବିଧା, ନା ଟ୍ୟାଙ୍କର ସୁବିଧା, ନା କିଛିର ସୁବିଧା ନାହିଁ। ପାଣି ପାଇଁ ଆମେ ବହୁତ ହଇରାଣ ହେଉଛୁ। ଆମ ଘର ଯଦି ରାଷ୍ଟ୍ରପତି ପଡ଼ୋଶୀ ହେଇକି ଆମେ ଯଦି ଏମିତି ହଇରାଣ ହେଉଛୁ, ତ ଆମେ କେମିତି ବଞ୍ଚିବୁ? ଜଳ ହିଁ ଜୀବନ ସମସ୍ତେ କୁହନ୍ତି, ସବୁ ଇଏରେ ଲେଖା ହେଉଛି ଜଳ ହିଁ ଜୀବନ, କିନ୍ତୁ ଜଳ ହିଁ ଯଦି ଜୀବନ ଆମକୁ ନ ମିଳିବ ତ ଆମେ ବଞ୍ଚିବୁ କେମିତି? କିନ୍ତୁ କେହି ବି ଆମର ଏତେ ପର୍ଯ୍ୟନ୍ତ 3 ଘଣ୍ଟା ହେଇଗଲାଣି, ନା ଆମର ଏମଏଲଏ, ନା ଚେୟାରମ୍ୟାନ୍, ନା କେହି ବି ଆମ ସ୍ପଟ ଉପରକୁ ଆସିନାହାନ୍ତି। ଆମେ ବହୁତ ଦୁଃଖରେ ହିଁ ଜୀବନ କଟାଉଛୁ। ରାସ୍ତା ରୋକ ରହିବ, ଏବେ କଣ୍ଟିନ୍ୟୁ ଜାରି ରହିବ 24 ଘଣ୍ଟା ଯାଏଁ, 48 ଘଣ୍ଟା ହେଲେ ବି ରାସ୍ତା ରୋକ ଆମେ ଛାଡ଼ିବୁନି। ପାଣି ଆମେ ବହୁତ କଷ୍ଟରେ ଟ୍ୟୁବୱେଲ୍ ଫ୍ୟୁଏଲ୍ରୁ ଉଠେଇକି ଆଣୁଛୁ, କଷ୍ଟରେ କୂଅ ଟ୍ୟୁବୱେଲ୍ ବି ନାହିଁ, ଟ୍ୟୁବୱେଲ୍ ବି ସବୁ ଖରାପ ହେଇଛି, କିଛିର ସୁବିଧା ହିଁ ନାହିଁ, ବହୁତ ହଇରାଣ ହେଉଛୁ। ବୋରିଂ ବି ନାହିଁ, ପୋଖରୀ ବି ଅଛି ଯଦି ପାଣି ସେଠାରେ ନାହିଁ, ଗାଧେଇବାର ପାଇଁ ବି ଅସୁବିଧା ହେଉଛି, ତ ପାଣି ସବୁଆଡୁ ହିଁ ପ୍ରୋବ୍ଲେମ୍ ହେଉଛି। ତାଙ୍କର ଯୋଉ ବର୍ତ୍ତମାନ ସପ୍ଲାଏଟା ଆଜି ହଠାତ୍ ସେ ଲୋକ ତାଲା କବଜରେ ପକେଇବାରୁ ପାଣି ଚଲାଇ ପାରିଲାନି, ତେଣୁ ଲୋକ ପାଣି ପାଇଲାନି। ତାଙ୍କୁ ଏତେ ପ୍ରତିଶ୍ରୁତି ହେଲା ଯେ ତାଙ୍କର ଆଗରୁ ଯୋଉ ସିଷ୍ଟମ ଚାଲିଥିଲା ସେମିତି ଚାଲି ଲାଇନ୍ ଆସିଲା ପରେ ଠିକ୍ ସେଭଳିଆ ଚାଲିବ, ଏବଂ ଯୋଉ ଲୋକ ପାଣି ନ ପାଇପାରିବେ ତାଙ୍କୁ ଟ୍ୟାଙ୍କରେ ପାଣି ଦେଇଯିବ। ସ୍ପେଶାଲି ମାନେ 3-4 ଲୋକ ପାଣି ପାଇପାରୁନି, ହାଇ ଜାଗା ଆସିବ ଆଉ ତାଙ୍କୁ ସ୍ପେଶାଲ ଟ୍ୟାଙ୍କର ଦିଆଯିବ। ତାଙ୍କ ସହ 3 ମାସ 4 ମାସ ହେଲାଣି ଅଭିଯୋଗ କରିଛନ୍ତି, କୌଣସି ଅଭିଯୋଗ ନାହିଁ ଆମ ପାଖରେ। ସେମାନେ କହୁଥିଲେ ଆମେ ଅଭିଯୋଗ କରିବୁ, ମୋ ପାଖରେ କୌଣସି କାଗଜ ତାଙ୍କ ପାଇଁ ନାହିଁ, ଅଭିଯୋଗ କିଛି କେହି କରିନାହିଁ। ଆଜି ଫାଷ୍ଟ ଟାଇମ୍ ହଠାତ୍ ଦେଖିଲି ଯେ ରାସ୍ତା ବନ୍ଦ ହେଇଛି, ପାଣି ନାହିଁ, ତେଣୁ ସେଟା ଏଇଟା ଏ ପ୍ରୋବ୍ଲେମ୍ କାଲିଠୁ ହେବନି ଭାବୁଛି ଆଉ।